ଦେଖେ ଟିକେ କେମିତି ଆସୁଛି କଣ କହିଲା ଖସ ଇଏ ହରେ ବଢିଆଟା ମସ୍ତ ମାନେ ପୁରା ସ୍ମଜ୍ ପ୍ରୁଫ୍ ସେ ତ ମୁଁ ଆଜି ଟ୍ରାଏ କରିଛି କଣ ହବ ମୁଁ ଜାଣିନି ମୁଁ ଏଇଟା ମନା କଲି ଦେଖନ୍ତୁ କାହାକୁ ଦେବିନି ଦେଇଗଲା ଦେଇ ମୁଁ ଟ୍ରାଏ କରିବି ମୁଁ କହିଲି ମୁଁ ଲୁଚେଇକି ରଖିଛି ଆଗରେ ନ ରଖିକିରି କାଜଲ ଅଛି ମୋ ମସ୍କାରା ଅଛି ହେଲା ମୋ କାଜଲ ଅଛି ନବୁ କି କହ ମୁଁ କହିଲି ହଁ ଇଚ୍ଛା ଅଛି ଇଚ୍ଛା ନାହିଁ ଆଉ ନା ନବୁ ଯଦି କହ ଠିକ ସେ ମୁଁ କହିଲି ହଁ ହଜବ୍ୟାଣ୍ଡ ମାନେ ଥିଲେ ଏଇଟା ଫାଇଦା କଣ ମୁଁ ଗୋଟେ ହଜବ୍ୟାଣ୍ଡ ଯାଉଛି କହିଲି ହଜବେଣ୍ଡ ନକଲେ ହବନି 499 ମୁଁ ଲାକ୍ମିର ଲାକ୍ମି ନାଇଁ ରେବ୍ଲନ୍ ଯେତେବେଳେ କାଜଲ ପଡୁଥିଲା ସେତେବେଳେ ବହୁତ କଷ୍ଟଲି ମୁଁ ଲଗାଉଥିଲି ଦେଇ ମତେ ସବୁବେଳେ କହେ ତୁ ଲାକ୍ମିର ସେଇ କଲସେଲ କାଜଲ ତୁ ଏଇଟା ସବୁବେଳେ ଦେଇ କହିବ ଏଇଟା ଆଣେ ମୁଁ ଆଉ ରାଗ ଲାଗିବ ମୁଁ ଦେଇ କଣ କହୁଛି ଭଲ ହେଲେ ସେ ଆଉ ଆମର ଚାଲିଥିଲେ ବହୁତ ଭଲ ତା ପ୍ରାଇସ୍ ହିସାବରେ ଭଲ କିନ୍ତୁ ଇଏ ତା ଠାରୁ ବେଟର ଆମକୁ ମିଳିଗଲା ଆଜି ଭଲ ହେଇଛି ମୁଁ ଯଦି ଯଦି ଏଇଟା ମୋର ଗୋଟେ ମାସ ଯାଉଛି ମାନେ ମୁଁ ଯଦି ଡେଲି ଲଗେଇବି ଗୋଟେ ମାସ ଯିବ ଏବେ ଅଲଗା ହେଇଯାଇଛି ତୋର ଅଛି ମୋର ସରିଯାଇଛି ତିନି ଜଣ ଗୋଟେ ଚିନୁ ବର୍ଷା ଆଉ କୁହୁ ସେମାନଙ୍କର ଗୋଟେ ମୋର ଗୋଟେ କାରଣ ମୁଁ ହିଁ କାଜଲ ବେଶୀ ସାରେ ତ ଗପିବିନି ଗୋଫର ସୁଗାର ମାନେ ଏଇଟା କଣ କାଜଲ ଗୋଫର ସୁଗାର ତମକୁ ସୁଗାର ପଇସା ଦେଇଛି ନା ଗୋଫର ଲିପଷ୍ଟିକ କାହାଣୀ ମୋର ମନେ ପଡିଗଲା କି ଲିପଷ୍ଟିକ ଲାକ୍ମିର ମୁଁ ଗଦା ଗଦା ଲଗେଇଛି ମାନେ ବହୁତ ଥର ମଜା ମସ୍ତି ଦେଖିଲେ ଆମ କାଜଲ ଏବେ ସେଇ କାଜଲ ମୁଁ ଲଗେଇନି ତ ଚିନୁର କାଜଲ ନା ମୁଁ ମୋର କୋଲସର ଲଗେଇଛି ସେଟା ଆଣିବି ମୁଁ ଦେଖେଇଦେଲି କାଜଲଟା ପାଖରୁ ପଇସା ଦେଖିକିରି ଆଣିବି ତ ଏବେ ଡିନର ଆରମ୍ଭ କରିବା ଆଜି ବାପାଙ୍କର ପନିର ହେଉଛି ପ୍ରିୟ ବଟ୍ କେବେ ମୁଁ ପନିର ତାଙ୍କୁ ବନେଇକି ଖୁଆଇନି ଜାଣିଛ ଅଜା ମୋର କଥା କ'ଣ କଥା ହଉଥିଲି ବିରିୟାନୀ ଖାଇବା ଅଜା ପଚାରୁଥିଲେ ଅଜା କହିଲେ ଆଉ ହେଉଛି ମୁଁ କହିଲି ଭେଜ୍ ବିରିୟାନୀ ଅଜା କହିଲେ ବିରିୟାନୀ ମାନେ ଖାଲି ଆଇଁଷ ଚିକେନ୍ ଆଉ ହେଉଛି ମାଛ ଅଣ୍ଡା ସିଓରେ ବିରିୟାନୀ ଖୁଆଇବା ମୁଁ କହିଲି ଆଉ ଅଜା ଭେଜ୍ ବିରିୟାନୀ ଖାଏ ଅଜା ଭେଜ୍ କହିଲେନି ଭେଜ୍ ବିରିୟାନୀ ଏଇ ଆପଣ କହିଲି ବାପା ଯେତେ ଦିନ ପାଇଁ ରହୁଛନ୍ତି ଅସୁବିଧା ହଉନି ସବୁ ଯେତେବେଳେ ଆସେନି ଭାବେ ପନିର ବନେଇକି ଖାଇବେ ବିରିୟାନୀ ଚାଉଳ ହେଇଛି ନା ସେଇଥିପାଇଁ
ମୋତେ ହୁଏନି ପନିର ବନେଇ ମୁଁ ଖାଇପାରେନି ଆଜି କହିବି ଆଜି ମୁଁ ଖୁଆଇବି ଆଜି ହେଉଛି ବିନା ପେଜ ପିଆଜ ରସୁଣରେ ପନିର ବନା ହେଉଛି ମୁଁ ଭାବିଥିଲା ମୁଁ ସମର ଉପମା କରିବି କାହିଁକି ନା ସାନ ପଚାରୁଥିଲେ ଏବେ ଅଜାଙ୍କୁ ଉପମା ଖାଇବେ କି ନାହିଁ ତ ଭାବିଲି ସିଏ ତ ଯାହା ହଉ ତାର ତ ପନିର ପ୍ରିୟ ଆଉ ସେ ପନିରରେ ବି ଖୁସି ହେଇଯିବ ତ ମୁଁ ଅଦା ଆଉ ଟମାଟୋ କଞ୍ଚା ଲଙ୍କା ଭାଜିଦେବି କାଜୁ କତି ଭାଜିବି ତାପରେ ତାକୁ ଗ୍ରାଇଣ୍ଡିଂ କରିଦେବି ମାନେ ମଖାନା ମଖାନାକୁ ଭାଜିକି ଖାଇଛନ୍ତି ଏମିତି ଯେ ଲଙ୍କା ଗୁଣ୍ଡ ଦେଇକିରି ସେ କାଶ ହେଉଛି ତାହେଲେ ମୁଁ ଭାଜିଦିଏ ଫ୍ରେଣ୍ଡ ବ୍ଲଗ୍ ଆରମ୍ଭ ହେଇଗଲାଣି ଏବେ ୱେଲକମ୍ କରିବି ୱେଲକମ୍ ବ୍ୟାକ୍ ଟୁ ସ୍ମାଇଲ୍ ୱିଥ୍ ମନା ସ୍ମାଇଲ୍ ଆମେ ଦୁଇ ଭଉଣୀ ଝଗଡ଼ା ଲାଗିଲୁ ହେଲା ଚିନୁର ମୋର ସେଇ ସେଗୁଡା ତମର କାଜଲ ଆଇନ ତ କଣ ହେଲା ନା କହିଲା କି ବର୍ଷା ତୋର ଦେଖା ଆଇଲା ନା କାଜଲ ଦେଖା ମତେ ବି କହିଲା ମୁଁ କହିଲି ଆମେ କଣ ତା କାଜଲ ଆଇନ ଚୋରି କରି ନେଇଯାଇଛୁ ନା କଣ ମତେ ଦେଖିବାକୁ ମୁଁ କହିଲି ମୋର ଅଛି ମୁଁ ଦେଖିଥିଲି ପୁରା ସେଠୁ ତାପରେ କହିଲା କହିଲା ତୁ ଘଷି ଘଷି ଲଗାଉ ନା ଦେଖେ ମୋର ଘଷି ଆଉ ଲାଗିବନି ଥରେ ତାକୁ ଆମେ ଯୋଉ ଆଣି ଦେଇଛୁ ମୁଁ ସେଇ କଥାରୁ ମଜାରେ କହିଲି ଯେ ମୁଁ ଗୋଟେ ହଜବେଣ୍ଡ ଯାଉଛି ଖୋଜିବି ତ ଏବେ ଚାଲି ଆଇଲି ଯେମିତି କହିଲି ପନିକରେ ଏଠି ମୋର ମସଲା ଭଜାଉଛି ଅଦା କାଜୁ କଞ୍ଚା ଲଙ୍କା ଆଉ ଟମାଟୋ ବିନା ପିଆଶୁଣ ଦହି ଦେଇ କରିବି ବୋଲି ଭାବିଛି ଆଉ ଏଠି ପନିର ମୋର ମ୍ୟାରିନେଟ୍ ହେଉଛି ମସଲା ଟିକେ ଗୋଳେଇ ଦେଇଛି ମ୍ୟାରିନେଟ୍ କ'ଣ ଖାଇଲି ମସଲା ଟିକେ ଗୋଳେଇ ଦେଇଛି ଭାଜିବି ବୋଲି ଇଏ ଲଙ୍କା ଗୁଣ୍ଡ ଟିକେ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ହଳଦୀ ଗୁଣ୍ଡ ଧନିଆ ଗୁଣ୍ଡ ଗୋଳେଇ ଦେଇଛି ତାକୁ ଟିକେ ତେଲରେ ଫ୍ରାଏ କରିଦେବି ଏ ମସଲା ଥଣ୍ଡା ବେଳେ ବାଟିକିରି ଦହି ଦେଇକିରି ଦେଖିବା କ'ଣ କେମିତି ଗୋଟେ ମନ ଇଚ୍ଛା ଆଜି କରିବି ବାପା ମୋତେ ପନିର ଖୁଆଇବି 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 ମୋର ଗୋଟେ ବଢିଆ ଇନଷ୍ଟାଗ୍ରାମରେ ରିଲ୍ ଯାଇଛି ପନିର ମୁଁ ଟିକେ ହାଲକା ହାଲକା ଫ୍ରାଏ କରିଦେବି ତା ଭିତରେ ମସଲା ମୋର ଥଣ୍ଡା ହେଇଯାଇଥିବ ତାପରେ କରିବା ଆଜି ଗୋଟେ ମନ ଇଚ୍ଛା ଚଲେଇଛି ଦେଖିବା କେମିତି ଟେଷ୍ଟ ହବ ଏଟା ଦେଇଙ୍କ ପ୍ଲାନିଂରେ କ'ଣ ହେ ଇନଷ୍ଟାରେ ବଟା ମସଲାଟା ସିଝିଗଲାଣି ଶୁଖା ମସଲା ଦେବା ଧନିଆ ପାଉଡ଼ର ଦେଲି କାଶ୍ମୀରି ଚିଲି ପାଉଡ଼ର ଜିରା ପାଉଡ଼ର ଟିକେ ହଳଦୀ ରହିଲା ଗରମ ମସଲା ତାକୁ ଟିକେ ଘୋଡ଼େଇ ଦେବା ସିଝିବାକୁ ଛାଡ଼ିଦେବା କ'ଣ ସ୍ମେଲ୍ ଆଇଲେ ସ୍ମେଲ୍ ଆଇଲେ ଗୁଡ୍ ସ୍ମେଲ୍ ଆଇଲା ବ୍ୟାଡ୍ ସ୍ମେଲ୍ ଝିଅ ଗୁଡ୍ ସ୍ମେଲ୍ ୟା ବ୍ୟାଡ୍ ସ୍ମେଲ୍ ଗୁଡ୍ ସ୍ମେଲ୍ ହଁ ଗୁଡ୍ ସ୍ମେଲ୍ ଓକେ ତ ମସଲାରେ ତେଲ ଛଲେ ମୁଁ ଟିକେ ଦହି ଆଡ଼୍ କରିଦେଉଛି ପନିର ପକେଇଦେବି ମେଢି ତାପରେ ପାଣି ଟିକେ ଦେଇଦେବି ଗରମ ପାଣି କସ୍ତୁରୀ ମେଥି ତ ଫ୍ରେଣ୍ଡସ୍ ମୋର ପନିର ପୁରା ଡନ୍ ଦୁଇ ଚାରିଟା ଗ୍ରୀନ୍ ମଟର ଥିଲା ମୁଁ ପକେଇ ଦେଇଛି ଦେଖନ୍ତୁ କଲର୍ ତ ବହୁତ ସୁନ୍ଦର ହେଇଛି ଟିକେ ଗ୍ରେଭି ରଖିଛି ବାପାଙ୍କର ଗ୍ରେଭି ଦରକାର ପିଲାଗୁଡ଼ାଙ୍କର ବି ଗ୍ରେଭି ଦରକାର ତ ଏଇଟା ପୁରା ବିନା ପିଆଜ ରସୁଣ ଗଲା ଟେଷ୍ଟ କେମିତି ହେଇଛି ସେମାନେ କହିବେ କଲର୍ଟା ତ ବହୁତ ସୁନ୍ଦର ହେଇଛି ଦେଖାଯାଉ ଟେଷ୍ଟ କେମିତି ହେଉଛି ଆମ ପିଲାମାନେ କହିବେ ବ୍ଲାକ୍ କଲର୍ କଣ ଆମ ଝିଅ ପଚାରୁଛି କୋଉଟା
ପଛରେ କେତେ ଜଣ ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖିଲି ଇଏ କହିଲାଣି ଖାଇବା ଆମର ହେଇଛି ଆଜି ଲଙ୍ଗ ଗ୍ରେନ୍ ରାଇସ୍ ହେଇଛି ତା ସାଙ୍ଗରେ ପନିର ଖାଇବ ଡାଲମା ଅଛି ପନିର ଅଛି ପନିର ଫେଭରେଟ୍ ବାଲା ପନିର ପାଗଳ ବାଲା କହିଛି ପାଞ୍ଚ ଥର ଭାତ ନବ ଥର ଭାତ ନବ ପନିର ଖାଇବା ବୋଲି ରୋଷେଇ ଘରେ ଯାଇ କେତେ ଥର ଉଣ୍ଡିକି ଆସିଲା ରୋଷେଇ ଘରେ ରଖିଥିଲେ ତାକୁ ଆଗ ଦିହେଲା ଖାଇବା ବଢ଼ିଆ ଲାଗେ ତାର ଏଇ ସେ କହିଲା ମୁଁ ଏଇ ରାଇସ୍ରେ ପନିର ହିଁ ଖାଇବି ଡାଲମା ଆମ ଘରେ ସମସ୍ତଙ୍କ ଫେଭରେଟ୍ ଭଲ ଲାଗୁଛି ଭଲ ଲାଗୁଛି ହଉ ତ ଓକେ କେମିତି ଲାଗୁଛି ପନିର ସବୁ ଚାଖିକି କୁହ ବିନା ପିଆଜ ରସୁଣ ବର୍ଷା ବାପା ଏଇ ତିନି ହଉଛନ୍ତି ପନିର ବାଲା ଏଇ ତିନି ପନିର ବାଲା ବା ଏ ଦୁଇ ଥର ଭାତ ନେଇ ଖାଇଛି ତମ ଦିନ ଭିତରେ ପନିର ଭାତ କମ୍ପିଟିସନ୍ ହବ ହେଲା ଏଇ ରାଇସ୍ ବାପା ଝିଅ ଦୁଇ ଜଣ ଯିବେ କରୋଡ କୋଟିଏ ଟଙ୍କା ଜିତିକି ଆସିବେ ହେଲା କଣ ଖାଉଛୁ ନା ହେଁ ହେଁ ହଉଛୁ ଖାଉଛୁ ନା ଖାଲି ଟିଭିଟା କ'ଣ କରିବନି ଖାଉ ମାଗୁଥିଲୁ କାଇଁ ଦେଲେ ପନିର ଖାଇବି ପନିର ଖାଇବି ଏବେ ଟିଭି ପିଉଛୁ ଝିଅ ଯେମିତି ହେଉଛି ବାପା ସେମିତି ହେଉଛି ସମସ୍ତେ ଖାଇ ବସିଲେଣି ମୁଁ ଡ୍ରେସ୍ଟା ଚେଞ୍ଜ କରିଦିଏ ନାଇଟି ପିନ୍ଧି ତାପରେ ଯିବି ଖାଇବି ବାସନ ଅଧା ମାରିଦେଇଛି ସେମାନେ ଖାଇବା ଭିତରେ ଆଉ ଅଧା ବାସନ ମାରିଦେବି ତାପରେ ଆରାମସେ ବସି ଖାଇବି ତ ବିନା ପିଆଜ ରସୁଣରେ ପନିର ଦେଇ ଦହି ଦେଇକି ଯେଉଁ କଲି ସୁପର ଟେଷ୍ଟ ବାପାଙ୍କୁ ପସନ୍ଦ ହେଲା ବାପାଙ୍କର ପନିର ପସନ୍ଦ ମୁଁ କରିପାରେନି କେବେ ମୋର ମାନେ ହେଇପାରେନି ମୋ ଦ୍ୱାରା ତେଣୁ କାମ ଫାମ ବ୍ୟସ୍ତରେ ଭାବେ କରିବି ଏମ୍ ଭାବିକି ଆଉ କ'ଣ ଆଇଟମ୍ ହେଇଯାଇଥିବ ତ ମୁଁ ଯାଉଛି ଖାଇକି ଆସେ ଆପଣଙ୍କୁ ଦେଖା କରିବି ହ୍ୟାଲୋ କ'ଣ ହେଲୋ ଓ ହେଲୋ ହେଲୋ କେମିତି ଲାଗିଲା ହେଲୋ ହେଲୋ ପନିର ପାଗଳ ବର୍ଷା ଆଉ କୁ ପନିର ପାଗଳ ଆଜି କିଛି ଅନିଅନ୍ ଗାର୍ଲିକ କିଛି ଦିଆହେଲ ଝିଅ ଭଲ ଲାଗିଲା ମିନା ଅନିଅନ୍ ଆଉ ମୁଁ କାଜୁ ବି ଅଳ୍ପ ବାଟିଲି କାରଣ ବାପାଙ୍କ ରିଚ୍ ହେଇଛନ୍ତି ନା ସେଥିପାଇଁ କାଜୁ ଅଳ୍ପ ବାଟିଛି ଆପଣ ଚାହିଁଲେ କାଜୁ ଆଉ ବହୁତ ସାରା ବାଟିକି ଦେଇପାରିବେ ଆଉ କ'ଣ ହଁ ଦହି ଯେଉଁ ଦେଇକି କରିଛି କଲରଟା ବଢ଼ିଆ ହେଇଛି ଆଉ ଟେଷ୍ଟି ବଢ଼ିଆ ହେଇଛି ଆସେ ଖାଇଦେଇକି ଆସେ ମୁଁ ଖାଇବିନି ପନିର ଟେଷ୍ଟ ଟିକେ କରିବି ମୋର ଭାତ ଦିନର ଡାଲମା ଅଛି କଖାରୁ ଭଜା ଅଛି ତ ସେଇଟା ମୁଁ ମୋର ଖାଇବି ମୋର ନା ଟିକେ ଟିକେ ପୁଣି କାଶ ହେଉଛି
କାଲି ଯିବି ମେଡ଼ିସିନ୍ ହୋମିଓପାଥି ନହେଲେ ଏଲୋପାଥି ଯାହାହେଲେ ଗୋଟେ ଆଣିବି। ଶୋଇବା ଶୋଇବା ଟାଇମ୍ ହେଇଗଲାଣି, ମୋବାଇଲ୍ ଖେଞ୍ଚିବା ଟାଇମ୍ ହେଇଗଲାଣି। କ'ଣ ହେଲା? କିଛି ନାହିଁ କିଛି ନାହିଁ, ଚାଲୁ ସଂସ୍ଥା ଚାଲୁ ଚାଲୁ ସଂସ୍ଥା ଚାଲୁ। ତ ବାଏ ବାଏ, ଗୁଡ୍ ନାଇଟ୍। ଯଦି ବ୍ଲଗ୍ଟା ଭଲ ଲାଗିଛି ବସ ଲାଇକ୍ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ। ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସୁ ଡ୍ରିମ୍। ଦେଖନ୍ତୁ ମରଣୀ ଆମର ସେଠି ଶୋଇଲାଣି, ସକାଳ କ୍ଲାସ୍ ଅଛି ଆଉ ମୋର ଏଇନା କାମ ଆରମ୍ଭ ହବ। ମାନେ ରୋଷେଇବାସ ଖାଇବା ପିଇବା କାମ ଗୋଟେ ସରିଲା, ଏବେ ପୁଣି ଆଉ ଗୋଟେ କାମ ଆରମ୍ଭ ହବ, ଏଡିଟିଂ ହେରିକା କରିବି, ତାପରେ ଯାଇ ଶୋଇବି। ତ ଫାଇନାଲି ବାଏ ବାଏ। ଖୁଜୁଛି ହେଲେ ପଡିବ କଣ, ସକାଳ କ୍ଲାସ୍ ଅଛି ଆଉ।